ଏଠି କିଛି ବି ହେବନି, ସବୁ ବେକାର। ସବୁଆଡ଼େ ଖାଲି ପଲିଟିକ୍ସ ଆଉ ପଲିଟିକ୍ସ। ଯାହା ବି ଚାହିଁଲେ ମୋ ଦ୍ୱାରା କିଛି ବି ହେବନି। ଦୁନିଆରେ ଏତେ ପୁଣି କମ୍ପିଟିସନ୍, ସବୁ ଜାଗାରେ ମୁଁ ଫେଲ୍ ହୋଇଯିବି। କେହି କିଛି ବି ପଚାରୁନାହାନ୍ତି। ଛାଡ଼, ମୋତେ କେହି ବି ବୁଝିପାରିବେ ନାହିଁ। ସବୁ ନିଜର ଫାଇଦା ଦେଖନ୍ତି, ସ୍ୱାର୍ଥପର ଗୁଡ଼ାକ। ମୁଁ କ'ଣ ପାରିବି? ଯାହା ମୋ ଭାଗ୍ୟରେ ଥିବ ସେୟା ହିଁ ହେବ। ଏମିତି କେତେ କ'ଣ ଆମ ମନକୁ ଆସେ, ଆଉ ସବୁକୁ ନିଜର ଭାଗ୍ୟ ଭବିଷ୍ୟତ ଉପରେ ଛାଡ଼ି ଦେଇ ବସିଯାଆନ୍ତି, ନୁହେଁ କି? କିନ୍ତୁ ଏଇ ଛୋଟିଆ କଥାଟିଏ ଶୁଣିବା ପରେ ଆପଣ ନିଜେ କହିବେ କେଉଁଟା ଠିକ୍। ଆଉ ଯଦି ଜୀବନରେ ଆପଣଙ୍କର କିଛି ଲକ୍ଷ୍ୟ ନାହିଁ, କିଛି ବି ଆଶା ନାହିଁ, କିଛି ଚାହାନ୍ତି ନାହିଁ, ତେବେ କ୍ଷମା କରିବେ, ଏ ଭିଡ଼ିଓ ଆପଣଙ୍କ ପାଇଁ ନୁହେଁ। ଚ୍ୟାନେଲକୁ ସିଧା ଡିସଲାଇକ୍ କରି ପଳାଇ ଯାଆନ୍ତୁ। କିନ୍ତୁ ହଁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ସତରେ ଭଲ ଲାଗିବ, ସତରେ ଆପଣ ମୋଟିଭେଟ୍ କରିବ, ତେବେ ପ୍ଲିଜ୍ ଏକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିକି ଯିବେ। ଜଣେ ଲୋକ ଥିଲା ଯିଏକି ସବୁବେଳେ ରେସ୍ରେ ହାରୁଥିଲା। ଯେତେ ଚେଷ୍ଟା ପରେ ବି ଜିତି ପାରୁନଥିଲା। ସବୁବେଳେ ହାରି ହାରି ନିରୁପାୟ ହୋଇ ଶେଷରେ ଗୋଟିଏ ଆଷ୍ଟ୍ରୋଲୋଜରଙ୍କୁ ଯାଇ ନିଜ ହାତ ଦେଖାଇ ସବୁ କହିଲା। ଲୋକଟିର ହାତକୁ ଦେଖି ଆଷ୍ଟ୍ରୋଲୋଜରଟି ଗୋଟିଏ ରେଖାକୁ ଦେଖାଇ ତାକୁ କହିଲେ, ଯଦି ତୁମର ଏଇ ରେଖାଟି ଲାଗି ଯାଇଥାନ୍ତା ତେବେ ତୁମକୁ କେହି ମଧ୍ୟ ହରାଇ ପାରନ୍ତେ ନାହିଁ। ସବୁବେଳେ ତୁମେ ହିଁ ଜିତିଥାନ୍ତ, କିନ୍ତୁ ତୁମର ଭାଗ୍ୟରେ ଏସବୁ ନାହିଁ। ଏ କଥା ଶୁଣି ଲୋକଟି ଫେରି ଆସିଲା ଆଉ ପୁଣି ବାରମ୍ବାର ପ୍ରୟାସ କରିବାକୁ ଲାଗିଲା। ଏହିପରି ଦିନ ପରେ ଦିନ ବିତି ଚାଲିଥାଏ। ଦିନେ ହଠାତ୍ ସେହି ଆଷ୍ଟ୍ରୋଲୋଜର ଜାଣିବାକୁ ପାଇଲେ ଯେ ସେଇ ଲୋକଟି ସମସ୍ତଙ୍କୁ ହରାଇ ଗୋଲ୍ଡ ମେଡାଲ ଲାଭ କରିଛି। ଭବିଷ୍ୟତ କଥା କିପରି ଭୁଲ ହୋଇପାରିବ କହି ଆଷ୍ଟ୍ରୋଲୋଜର ଜଣକ ଯାଇ ସିଧା ସେହି ଲୋକ ପାଖରେ ପହଞ୍ଚି ତାର ହାତକୁ ଟାଣି ଆଣି ରେଖାକୁ ଦେଖିଲେ। ଆଉ ସେ ଯାହା ଦେଖିଲେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ, କାରଣ ସେଇ ରେଖାଟି ସମ୍ପୂର୍ଣ୍ଣ ଲାଗିଯାଇଥିଲା। ଅସମ୍ଭବଟା କିପରି ସମ୍ଭବ ହେଲା ପଚାରିବାରୁ ଲୋକଟି କହିଲା, ଆପଣ ମୋତେ କହିଥିଲେ ଏହି ରେଖାଟି ଲାଗିଗଲେ ମୁଁ ନିଶ୍ଚୟ ସଫଳ ହେବି ବୋଲି। ସେଥିପାଇଁ ଦିନେ ମୁଁ ଗୋଟିଏ ବ୍ଲେଡ଼ରେ ସେ ରେଖାଟିକୁ କାଟିକି ଯୋଡ଼ିଦେଲି। ବାସ୍, ଏବେ ମୁଁ ପାରିବି ବୋଲି ମୋର ଫୁଲ୍ କନଫିଡେନ୍ସ ଆସିଗଲା। ମୁଁ ମନ ପ୍ରାଣ ଦେଇ ଦିନ ରାତି ଏକ କରି ବାରମ୍ବାର ପ୍ରୟାସ କରି ଚାଲିଲି, ଆଉ ନିଜର ସବୁ ଶକ୍ତି ଲଗାଇ ରେସ୍ରେ ଦୌଡ଼ିଲି, ଆଉ ପ୍ରଥମ ସ୍ଥାନକୁ ଅଧିକାର କରିଦେଲି। ଭବିଷ୍ୟତ କିଛି ଲେଖା ହୋଇନଥାଏ, ତାକୁ ନିଜେ ଲେଖିବାକୁ ପଡ଼େ। ଏତକ କଥା ଶୁଣି ଆଷ୍ଟ୍ରୋଲୋଜର ଜଣକ ବୁଝିପାରିଲେ ଯେ ଲୋକଟିର ଏତେ ସେଲ୍ଫ କନଫିଡେନ୍ସ ଥିଲା, ଏତେ ଅଦମ୍ୟ ଚେଷ୍ଟା ଥିଲା ଯେ ନିଜର ଲକ୍ଷ୍ୟ ପାଇଁ ନିୟତିକୁ ମଧ୍ୟ ପଛରେ ପକାଇଦେଲେ। ନିଜ ଭବିଷ୍ୟତ ନିଜ ହାତରେ ଲେଖିଦେଲେ। ଯେ ପର୍ଯ୍ୟନ୍ତ କେହି ହାର ନ ମାନିଛି ସେ ପର୍ଯ୍ୟନ୍ତ ତାକୁ ଭଗବାନ ବି ଚାହିଁଲେ ହରାଇ ପାରିବେ ନାହିଁ। ପ୍ରକୃତ କଥା ହେଲା, ବର୍ତ୍ତମାନ ଆମେ ଯାହା ବି କରନ୍ତି ସେଇଟା ହିଁ ଆମର ଭବିଷ୍ୟତକୁ ବା ଫ୍ୟୁଚରକୁ ଡିସାଇଡ଼୍ କରିଥାଏ। ପ୍ରୋବ୍ଲେମ୍ ତ ସବୁବେଳେ ଅଛି, ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଯିଏ ସେଇ ପ୍ରୋବ୍ଲେମ୍ରେ ରହିଗଲା ଶେଷ ଯାଏ ସେମିତି ରହିଥିବ, ଆଉ ଯିଏ ପ୍ରୋବ୍ଲେମ୍କୁ ଫେସ୍ କଲା, ଏକ୍ସପିରିଏନ୍ସ ନେଲା, ଆଉ ତା'ର ମୁକାବିଲା କଲା, ତେବେ ତାକୁ ସକ୍ସେସ୍ ହେବାରୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଏତେ ବଡ଼ ଦୁନିଆରେ କେହି କିଛି ବି ପଚାରିବେ ନାହିଁ ଯଦି କିଛି କରିକି ନ ଦେଖାଇଛ। ନିଜକୁ ପ୍ରୁଭ୍ କରିବାକୁ ହେବ। ଯେତେ ଅସୁବିଧା ଆସିଲେ ମଧ୍ୟ ନ ଭାଙ୍ଗି ପଡ଼ି ଫେଲୁଅରକୁ ସାମ୍ନା କରିବାକୁ ହେବ, କାରଣ ଫେଲୁଅର ଇଜ୍ ଦ ବେଷ୍ଟ ଟିଚର। ଗୋଟିଏ ଛୋଟିଆ କଥା ଏଣ୍ଟାର ଲାଇଫକୁ ମଧ୍ୟ ଚେଞ୍ଜ କରିଦେଇପାରେ। ସେଇଟା ହେଲା ବିଶ୍ୱାସ, ନିଜ ଉପରେ ବିଶ୍ୱାସ ବା ସେଲ୍ଫ କନଫିଡେନ୍ସ। ଏତିକି ମନେ ରଖନ୍ତୁ, ସକ୍ସେସଫୁଲ୍ ଲୋକ ହେଡ଼ଲାଇନ୍ରେ ସବୁବେଳେ ରହିଥାଏ, କିନ୍ତୁ ଯେତେବେଳେ ଜଣେ ଫେଲୁଅର ସକ୍ସେସ୍ ହୁଏ ସେତେବେଳେ କିଛି ନୂଆ ହିଷ୍ଟ୍ରି ତିଆରି ହୁଏ। ଆଉ ଯଦି ସତରେ ଆପଣମାନଙ୍କୁ ଏ କଥାଟି ମୋଟିଭେଟ୍ କରିଛି, ତେବେ କମେଣ୍ଟସରେ ମୋତେ ଲେଖନ୍ତୁ ଆପଣ ଯାହା ଭାବିଛନ୍ତି କରିବାକୁ ସେସବୁ ପାରିବେ ବୋଲି କନଫିଡେନ୍ସ ଅଛି ତ?
जय हिंद, वंदे मातरम।